ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯାହାକି ଆପଣମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଖୁସିର ଖବର ଆସିଯାଇଛି, ଯାହାକି ଆମ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଓଡ଼ିଶାରେ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦୀର୍ଘ ଦିନର ଯାହାକି ଆନ୍ଦୋଳନର ଫଳାଫଳ ଆଜି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର, ଯାହାକି ରାଜ୍ୟ ସରକାର ତାଙ୍କର ପାରିଶ୍ରମିକ ବା ମାସିକ ବେତନର ଯାହାକି ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଧିକ ଟଙ୍କା ପ୍ରଦାନ କରାଯିବ। ତେଣୁ କ'ଣ ରହିଛି ଅପଡେଟ୍, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ଟ୍ୱିଟର ହ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଘୋଷଣା କରାଯାଇଛି, ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଯେଉଁଥିରେ ସର୍ଭିସ ଯୋଗାଣ ବିଭିନ୍ନ ସଂସ୍ଥା ଦ୍ୱାରା ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଅନେକ ପଦକ୍ଷେପ ବିଷୟରେ ଘୋଷଣା କରିଛନ୍ତି। ଏହି କର୍ମଚାରୀମାନଙ୍କର ପାରିଶ୍ରମିକରେ ଯାହାକି 25% ବୃଦ୍ଧି କରିବା ସହିତ ଅଭିଜ୍ଞତା ଭିତ୍ତିରେ ପାରିଶ୍ରମିକ ଅଭିଯୋଗ ଶୁଣାଣି ବ୍ୟବସ୍ଥା ମଧ୍ୟ ଯାହାକି ଅନ୍ତର୍ଭୁକ୍ତ କରାଯାଇଛି। ତ ବହୁ ଦିନର ଯାହାକି ଆଉଟସୋର୍ସିଂ କର୍ମଚାରୀମାନଙ୍କର ଆନ୍ଦୋଳନ ବିଷୟରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ଯାହାକି ଯେଉଁ ଆପଣମାନଙ୍କର ଦାବିପତ୍ର ଦିଆଯାଇଥିଲା, ତା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯାହାକି ଆସିଯାଇଛି, ଯେଉଁଥିରେ ଆପଣଙ୍କୁ ବହୁତ ସାରା ନୂଆ ନୂଆ ଯାହାକି ଘୋଷଣା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ପ୍ରଥମ ରହିଛି, ସେମାନଙ୍କର ମାସିକ ପାରିଶ୍ରମିକରେ 25% ବୃଦ୍ଧି କରାଗଲା ଏବଂ ସେମାନେ ଯେପରି ମାସ ଶେଷକୁ ଠିକ ଭାବରେ ପାରିଶ୍ରମିକ ପାଇପାରିବେ, ତା ନେଇ ମଧ୍ୟ ସୁଚିନ୍ତିତ ବ୍ୟବସ୍ଥା କରାଯାଇଛି। ତ ଯାହା ବି ହଉ, ରାଜ୍ୟ ସରକାରଙ୍କ ତରଫରୁ ବହୁତ ଦିନର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ତ ଦେଖନ୍ତୁ, ଏଥିରେ ମଧ୍ୟ ରାଜ୍ୟ ସରକାର ମେନସନ କରିଛନ୍ତି, ଯାହାକି ଆଉଟସୋର୍ସିଂ କର୍ମଚାରୀ ଓ ସର୍ଭିସ ପ୍ରୋଭାଇଡର ଏଜେନ୍ସିଙ୍କ ମଧ୍ୟରେ ଥିବା ବିଭିନ୍ନ ବିବାଦର ମଧ୍ୟ ରାଜ୍ୟ ସରକାର ସମାଧାନ କରିଛନ୍ତି ଏବଂ ଅଭିଜ୍ଞତା ଥିବା କର୍ମଚାରୀମାନଙ୍କୁ ଅଧିକ ପାରିଶ୍ରମିକ ମିଳିବ, ଅର୍ଥାତ୍ ପ୍ରତି 5 ବର୍ଷରେ ଅଭିଜ୍ଞତା ପାଇଁ ମାସକୁ 1000 ଟଙ୍କା ବୃଦ୍ଧି କରାଯିବ। ଆହୁରି ମଧ୍ୟ ଏଠାରେ ମହିଳା କର୍ମଚାରୀମାନେ ସେମାନଙ୍କର ପ୍ରଥମ ଦୁଇଟି ସନ୍ତାନ ଜନ୍ମ ପର୍ଯ୍ୟନ୍ତ 120 ଦିନର ମାତୃତ୍ୱ ଛୁଟି ମଧ୍ୟ ପାଇପାରିବେ। ଦେଖନ୍ତୁ, ଯାହାକି ଆଉଟସୋର୍ସିଂ କର୍ମଚାରୀ ତଥା ସର୍ଭିସ ପ୍ରୋଭାଇଡର ଏଜେନ୍ସିଙ୍କ ଅଭିଯୋଗ ଶୁଣାଣି ପାଇଁ ପ୍ରତି ବିଭାଗରେ ଜଣେ ନୋଡାଲ ଅଫିସରଙ୍କୁ ମଧ୍ୟ ଯାହାକି ନିଯୁକ୍ତି ଦିଆଯିବ। ଏହାଛଡ଼ା ବହୁତ ସାରା ରହିଛି। ଦେଖନ୍ତୁ, ସେମାନଙ୍କର ଅଭିଯୋଗ ଦାଖଲର ସରଳୀକରଣ, ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ, ବହୁତ ସାରା ନୂଆ ନୂଆ ଏଜେନ୍ସି ମଧ୍ୟ ତାଙ୍କୁ ସାହାଯ୍ୟ କରିବେ। ଏହାଛଡ଼ା ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଏବେ ବର୍ଦ୍ଧିତ ପାରିଶ୍ରମିକ ପାଉଛନ୍ତି, ସେମାନଙ୍କ ବର୍ଦ୍ଧିତ ପାରିଶ୍ରମିକକୁ ନୂଆ ବ୍ୟବସ୍ଥାରେ ସୁରକ୍ଷିତ ଦିଆଯିବ। ତ ଯାହା ବି ହଉ, ରାଜ୍ୟ ସରକାରଙ୍କ ତରଫରୁ ବହୁତ ଦିନର ସଂଘର୍ଷ ପରେ ଏବେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଏହି ସବୁ ସୁବିଧା ମିଳିବା ପାଇଁ ଯାଉଛି। ତେଣୁ ଏହା ଥିଲା ଆଜିର ଛୋଟ ଅପଡେଟ୍। ଏହିପରି ନୂଆ ନୂଆ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।